ମୋର ଗୋଟେ ବୋଲି ପୁଅ, ମୁଁ ସମସ୍ତ ଓଡ଼ିଶାକୁ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ମୋ ପୁଅକୁ ମୋତେ ଭିକାରେ ଦାନ ଦିଅନ୍ତୁ ପ୍ଲିଜ୍। ଗୋଟି କୋଟି 10 ଲକ୍ଷ ଆରେଞ୍ଜ ହେଇଛି ଅଫଲାଇନ୍ରେ, ମାନେ ମିଡ଼ିଆ ମାନେ ନ୍ୟୁଜ୍ ଦ୍ୱାରା। ଯେଉଁ ମିଡ଼ିଆ ଭାଇମାନେ ବି ବହୁତ ସପୋର୍ଟ କରୁଛନ୍ତି ରାଜବୀରକୁ, ଆଉ ଗୋଟି କୋଟି 10 ଲକ୍ଷ ଆରେଞ୍ଜ କରିଛି, କିନ୍ତୁ ଆହୁରି 14 କୋଟି 90 ଲକ୍ଷ ଦରକାର ସେ ଇଞ୍ଜେକ୍ସନ୍ ପାଇଁ। ବିନା ପଇସାରେ ସେ ଇଞ୍ଜେକ୍ସନ୍ ନ ଆର୍ଟିଷ୍ଟ କମ୍ପାନୀ ଦେବେନି। ଆମର ଇଣ୍ଡିଆନ୍ କରେନ୍ସିରେ 16 କୋଟି ଟଙ୍କା, ଦୟା କରିକିରି ଗୋଟେ ଓଡ଼ିଶାବାସୀ ପାଖରେ ସେ 16 କୋଟି ଟଙ୍କା ଗୋଟେ ସ୍ମଲ୍ ଆମାଉଣ୍ଟ ପ୍ଲିଜ୍। ସମସ୍ତେ ମିଶିକିରି 150 ଯେତିକି ବି ହେଇପାରୁଛି, ସରକାରୀ ବେସରକାରୀ ଅଫିସର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ଗୋଟେ ନୂଆ ଜୀବନ ଦିଅନ୍ତୁ। ମୁଁ ମରିବା ଆଗ ପର୍ଯ୍ୟନ୍ତ ଓଡ଼ିଶାବାସୀର ଆଭାରୀ ହେଇକି ରହିବି ପ୍ଲିଜ୍।